ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କ ଘରେ ଆଜି ତ କିଛି ତ ନିହାତି ସ୍ପେଶାଲ୍ ହେଉଥିବ ଆଇଁଷ ଏକା। ତ ଆଜି ଆମ ଘରେ ବି ସେମିତି ହେଉଛି, ମାନେ ମାଛ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜିର ଆମ ଡିଶ୍ ହେଇଛି। ତ ଭାତ, ଏମିତି ମାଛ, ପନ୍ତବତୁଆ, ମାଛ ଭଜା, ଯେ ଚୁନା ମାଛ ଭଜା ଅଛି, ଆଉ ଯେ ଆମ୍ବ ଝୋଳ ହେଇଛି। ଏଠି ଝୋଳ ଅଛି। ଆମେ ମା ଝିଅ 3 ଜଣ, ତ ସେଥିପାଇଁ 3ଟା ଥାଳିରେ ଆମର ଏଇଠି ବଢ଼ା ହେଇଛି। ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ବି କହିବେ। ଏଇଟା ସାନ ଝିଅ ପାଇଁ ସେଇଟା ବଢ଼ା ହେଇଛି, ଆଉ ଏଇଟା ଆମେ ମା ଝିଅ 2 ଜଣଙ୍କ ପାଇଁ ବଢ଼ା ହେଇଛି। ତ ଆଉ ଏ ସ୍ପେଶାଲ୍ ହେଉଛି ଆଜି କ'ଣ କି, ଆଜି ଯେହେତୁ ସଣ୍ଡେ, ତ କଦଳୀପତ୍ରରେ ଖିଆ ହେଉଛି। ଆପଣଙ୍କୁ ମାନେ କ'ଣ ଲାଗେ ତ ମୁଁ ଜାଣିନି, କିନ୍ତୁ ମୋତେ କଦଳୀପତ୍ରରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଆଇଁଷଟା ହିଁ ହେଲେ କଦଳୀପତ୍ରରେ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ନର୍ମାଲି ନିରାମିଷ ବି କଦଳୀପତ୍ରରେ ଖାଇବା କଥା। ଆକ୍ଚୁଆଲି କଦଳୀପତ୍ର, ଶାଳପତ୍ର, ଏମିତି ସବୁ ପତ୍ରରେ ଖାଇଲେ ଆକ୍ଚୁଆଲି ଏ 2 ପତ୍ରରେ ଦେହ ଭଲ ରହେ। ଆଉ ଯଦି ସେମିତି ନାହିଁ ତ କଂସା ଥାଳି, କଂସା ତାଟିଆରେ ଏମିତି ବି ଖାଇଲେ ଭଲ। ଆଉ ପିଲାମାନଙ୍କ ପାଇଁ ବି ବହୁତ ଭଲ ଯେ ଏଥିରୁ ଖାଇଲେ। ଆଉ ଏଇଠି ମୋ ବଡ଼ ଝିଅ ବସିଛି, ସେ ଖାଇବା ପାଇଁ ପୁରା ରେଡ଼ି। ଆଉ ଏଇଠି ମୋ ସାନ ଝିଅ ବି ବସିଛି, ସେ ପୁରା ରେଡ଼ି ହେଇକି ରହିଛି। କହିଲା ମମ୍ମି ମୁଁ ଖାଇବି ନା ଖାଇବିନି ବସିକି ଭାବୁଛି। ଆଉ ହଉ ସାଙ୍ଗମାନେ, ରଖୁଛି ତାହେଲେ। ଏବେ ଆମର ଲଞ୍ଚଟା ହେବ, ଆମେ ଖାଉଛି। ଆଉ ଆପଣମାନେ ବି କ'ଣ କ'ଣ ସବୁ କରୁଛନ୍ତି, ମାନେ ଆଜି ସଣ୍ଡେରେ ସ୍ପେଶାଲ୍। କାହାର ଚିକେନ୍ ହେଇଥିବ, ମଟନ୍ ହେଇଥିବ, ତ ଆପଣମାନେ ଖାଇଦିଅନ୍ତୁ। ଆଉ ନମସ୍କାର, ଜୟ ଜଗନ୍ନାଥ।